Friends, welcome to my channel. ତେବେ ଚାଲନ୍ତୁ, ଆଜି ଚତୁର୍ଥ ଶ୍ରେଣୀ ଭାଷାର ହଲିଡେ ହୋମୱାର୍କର ଯାହା ସବୁ କ୍ୱେଶ୍ଚନ୍ ରହିଛି, ତାହାକୁ କରିନେବା। ଆପଣମାନେ ଅନ୍ୟ ସବୁ ବିଷୟର ଉତ୍ତର ଗୁଡ଼ିକୁ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ସରିଯାଇଛି। ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗଳ୍ପ ବା କବିତା ବା ଅନୁଚ୍ଛେଦଟିଏ ଲେଖିବେ। ତେବେ ଦେଖ ପିଲାମାନେ, ମୁଁ ଏଠି ଗୋଟିଏ ଈଶ୍ୱରଙ୍କର ଅସ୍ତିତ୍ୱ ବିଷୟରେ ଲେଖିଛି। ତୁମେ ଏହାକୁ ସ୍କ୍ରିନସଟ୍ ନେଇଯାଅ ଆଉ ଭଲ ଭାବେ ତାକୁ ଗୋଲ ଗୋଲ ଅକ୍ଷର କରିକି ଲେଖିପାରିବ। କ'ଣ ଅଛି ନା, ସହରର ଉପକଣ୍ଠରେ ଜଣେ ସନ୍ଥ ରହୁଥିଲେ। ଜନଗହଳି, ଗାଡ଼ି ମଟର ଭିଡ଼ ଭାଡ଼ଠାରୁ ଏ ସ୍ଥାନରେ ଥିଲେ ସମ୍ପୂର୍ଣ୍ଣ ମୁକ୍ତ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଡେଙ୍ଗା ଡେଙ୍ଗା ଗଛ ଆଉ ଅଳ୍ପ କିଛି କୁଡ଼ିଆ ଘର। ନିଜ କୁଟୀରକୁ ଖୁବ୍ ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ। ଚାରିପଟେ ନାନା ରକମର ଫୁଲ, ଫଳ ଆଉ ପନିପରିବା ଗଛ ଆକର୍ଷଣୀୟ ଦିଶୁଥିଲା। ସନ୍ଥ ନିଜ ସନ୍ତାନ ପରି ସମସ୍ତ ଗଛଲତାର ସେବା ଯତ୍ନ ନେଉଥିଲେ। କୁଡ଼ିଆକୁ ଆସୁଥିବା ଅତିଥିଙ୍କୁ ସନ୍ଥ ନିଜ ବାଡ଼ିରୁ ତୋଳିଥିବା ଫଳ ଆଉ ପନିପରିବା ବାଣ୍ଟି ଦିଅନ୍ତି। ଦିନର ଅନ୍ୟ ସମୟ ପୂଜାପାଠ, ଶାସ୍ତ୍ର ଅଧ୍ୟୟନରେ ବିତି ଯାଉଥିଲା। ସନ୍ଧ୍ୟା ସମୟରେ ଆଖପାଖର ଲୋକ ତାଙ୍କ ପାଖକୁ ଛୁଟି ଆସୁଥିଲେ। ସନ୍ଥଙ୍କ ତୁଣ୍ଡରୁ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ଶ୍ରବଣ କରି ଉପସ୍ଥିତ ଶ୍ରୋତାଗଣ ଖୁସି ହୋଇ ଉଠୁଥିଲେ। ଦିନେ ସକାଳୁ ସନ୍ଥ ପାଖ ବଜାରକୁ ଯାଇଥାନ୍ତି। ଏହି ସମୟରେ ଦୂର ସହରରୁ ଆସିଥିବା ଜଣେ ଯୁବକ ସହିତ ତାଙ୍କର ଭେଟ ହେଲା। ଯୁବକଟି ସନ୍ଥଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିଲେ। ଯୁବକ ଜଣକ ମେଳାପି ଆଉ ମିଷ୍ଟଭାଷୀ। ମାତ୍ର ସ୍ୱଳ୍ପ ସମୟରେ ସନ୍ଥଙ୍କ ସହିତ ଖୁବ୍ ଭଲ ଭାବରେ ପରିଚିତ ହୋଇଗଲେ। ସନ୍ଥ ଯେତେବେଳେ ନିଜ କୁଟୀରକୁ ପ୍ରସ୍ଥାନ କଲେ, ଯୁବକ ବି ତାଙ୍କ ସହିତ ଧାଇଁ ଆସିଲେ। ପୂଜା ସମୟ ହେଉଥାଏ। ଯୁବକକୁ ପାଣି ଗିଲାସଟେ ଦେଇ ସେ ବସାଇବାକୁ ଅନୁଗ୍ରହ କଲେ। ସନ୍ଥଙ୍କ ଅମାୟିକ ବ୍ୟବହାରରେ ଯୁବକଟି ପ୍ରସନ୍ନ ଦିଶୁଥାଏ। ଏ ସମୟରେ ଯୁବକ ପ୍ରଶ୍ନ କଲେ, "ଆଚ୍ଛା ମହାତ୍ମା, ସତରେ କ'ଣ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି?" ଏ ପ୍ରଶ୍ନର ସନ୍ଥ ପୂରାପୂରି ନୀରବ ପଡ଼ିଗଲେ। ଯୁବକ ପୁଣି ପ୍ରଶ୍ନ କଲେ, "ଆପଣ କ'ଣ ଆତ୍ମାକୁ ବିଶ୍ୱାସ କରନ୍ତି?" ଏଥର ବି ସନ୍ଥ ନୀରବ। ଯୁବକ ନିଶ୍ଚିତ ହେଲେ, ସନ୍ଥଙ୍କ ପାଖରେ ଏହାର କୌଣସି ଉତ୍ତର ନାହିଁ। ଏଣୁ ବିଦାୟ ନେବାକୁ ବାହାରିଲେ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, 20ଟି ଶବ୍ଦକୁ ନେଇକି ଗୋଟିଏ ଶବ୍ଦ ଶୃଙ୍ଖଳ ବା ୱାର୍ଡ଼ ଚେନ୍ ଲେଖିବେ। ତେବେ ଚାଲ ପିଲାମାନେ, ପ୍ରଥମେ କ'ଣ ଦେଇଛି ନା, ରବର, ରରୁ ରଥ, ଥରେ ସରୁଛି ଥରେ ଥକା, କାରେ ସରୁଛି କାରୁ କାନ। ତେବେ ଅନ୍ୟ 20ଟି ଶବ୍ଦ ଲେଖିବା। ଦେଖ ପିଲାମାନେ, ଏଠୁ ଆମେ ଧର ଔଷଧରୁ ଆରମ୍ଭ କରିଥିଲେ। ତମେ ଯଦି ସେଠି ନ ପହଞ୍ଚି ଯାଇଛ, ଏଠି ନରେ ଅଛି ଦେଖ, ନଡ଼ିଆ, ଆରେ ସରୁଛି ଆରୁ ଆଦର, ଆଦର ହେଉଛି ରରେ ସରୁଛି ରରେ ରଥ, ଥରେ ଥର ଥର। ଏମିତି ତମେ ଶବ୍ଦ ଲେଖିପାରିବ। ଭାବୁଛି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.